ସୁବର୍ଣ୍ଣରେଖାରେ ବନ୍ୟା ଫଳରେ ବାଲିଆପାଳ ଏବଂ ଭୁଗୁରାଇର ତଳିଆ ଅଞ୍ଚଳରେ ବର୍ତ୍ତମାନ ପାଣି ପ୍ରବେଶ କରିସାରିଛି। ଆପଣ ଯାହା ଦୃଶ୍ୟ ଦେଖୁଛନ୍ତି, ଏ ଦୃଶ୍ୟ ହେଉଛି ବାଲିଆପାଳ ବ୍ଲକ୍ର ଯେଉଁ ରହିଛି ଚୌଧୁରୀ କୁଦ ଅଞ୍ଚଳ, ଯେଉଁଠି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି ଏବଂ ରାସ୍ତା ଉପରେ ପାଖାପାଖି 3 ଫୁଟରୁ ଅଧିକ ପାଣି ମଧ୍ୟ ରହିଛି। ତେବେ ପ୍ରଶାସନ ପକ୍ଷରୁ ବାରମ୍ବାର ଲୋକମାନଙ୍କୁ ସଚେତନ କରାଯାଉଛି, ଯେଉଁ ସବୁ ଉପରେ ରାସ୍ତା ସବୁ ବୁଡ଼ିଛି ସେ ସବୁ ଅଞ୍ଚଳ ରାସ୍ତା ଉପରେ ଯେହେତୁ ଅଧିକ ସ୍ରୋତ ରହିଛି ତେଣୁ ସେଠାରେ ଲୋକମାନଙ୍କୁ ଯିବା ଆସିବା ପାଇଁ ବାରଣ କରାଯାଉଛି ପ୍ରଶାସନ। ଏବଂ ଯେଉଁଭଳି ଭାବେ କୁହାଯିବ, ଯେହେତୁ ପାଖାପାଖି ବାଲିଆପାଳ ବ୍ଲକ୍ କଥା ଯଦି ଆମେ କହିବା, ବାଲିଆପାଳ ବ୍ଲକ୍ରେ 5ଟିରୁ ଅଧିକ ପଞ୍ଚାୟତ ବର୍ତ୍ତମାନ ପାଣି ଘେରରେ ଅଛନ୍ତି। ତେବେ ଆମ ସହିତ ଅଛନ୍ତି ବାଲିଆପାଳ ବ୍ଲକ୍ର ଯେଉଁ ସମାଜସେବୀ ଅଛନ୍ତି, ତାଙ୍କର ମଧ୍ୟ ଅଧିକ ଆମେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ସାର୍ କ'ଣ କହିବେ, ବର୍ତ୍ତମାନ ଯେଉଁଭଳି ଭାବେ କହିବା, ନିକଟ ଅତୀତର ଇୟାସ ଯୋଗୁଁ ସୁବର୍ଣ୍ଣରେଖାରେ ବନ୍ୟା ଆସିଥିଲା, ଲୁଣି ପାଣି ମାଡ଼ି ଯାଇଥିଲା ଏସବୁ ଅଞ୍ଚଳ, ପୁଣି କିଛି ମାସ ବ୍ୟବଧାନରେ ପୁଣି ସୁବର୍ଣ୍ଣରେଖାରେ ଆଉ ଥରେ ବନ୍ୟା ଆସିଲା। ସବୁଠୁ ବଡ଼ କଥା, ଏସବୁ ଅଞ୍ଚଳ ଲୋକମାନେ ଚାଷ ଉପରେ ନିର୍ଭର କରନ୍ତି, ଚାଷ ଆରମ୍ଭ ହେଲାବେଳେ ବନ୍ୟା ପାଣି ମାଡ଼ିଲା କେଉଁଠି ନା କେଉଁଠି କୃଷକଙ୍କର ମେରୁଦଣ୍ଡ ଭାଙ୍ଗିଯାଇଛି। କ'ଣ କହିବେ ଏ ବାବଦରେ? ଏଇଟା ବାଲିଆପାଳ ବ୍ଲକ୍ର ଦ୍ୱିତୀୟ ବନ୍ୟା, ବିଶେଷ କରି 5ଟା ପଞ୍ଚାୟତ ଏଥିରେ ପ୍ରଭାବିତ ହେଉଛି, ଏଇ ବନ୍ୟା ଦ୍ୱାରା କ୍ଷତି ହେଉଛି। ଏଇ ଯେଉଁ ଏସ୍ ବାତ୍ୟା ପରେ ଯେଉଁ ଆମର ବନ୍ୟା ଆସିଥିଲା, ତା ପରେ ପରେ ଲୋକମାନେ ଏଇଟା ଯେଉଁ ଚାଷ କାର୍ଯ୍ୟ ସାରିଥିଲେ, ଜଷ୍ଟ ରୁଆରୁଇ କାର୍ଯ୍ୟ ସାରି ବର୍ତ୍ତମାନ ଠିକ୍ ସମୟରେ ଚାଷୀଙ୍କ ମେରୁଦଣ୍ଡରେ ପାହାର ପଡ଼ିଲା। ଏଇ ବନ୍ୟାଟା ବହୁତ କ୍ଷତିଗ୍ରସ୍ତ ହୋଇଗଲା, ଅଞ୍ଚଳ ଲୋକମାନେ ଏହା ଉପରେ ନିର୍ଭର କରନ୍ତି, ଭାତ ହାଣ୍ଡି କହିଲେ ଭୁଲ ହେବନି। ଏ 2-3 ପାଣ୍ଠ ବର୍ତ୍ତମାନ ଲୋକଙ୍କର ବହୁତ କ୍ଷତିଗ୍ରସ୍ତ ହୋଇଗଲା ଏ ବନ୍ୟା ଦ୍ୱାରା। ସାଧାରଣ ଲୋକଙ୍କର ଅଭିଯୋଗ ଯେ ପୂର୍ବଥର ଇୟାସରେ ଯେଉଁଭଳି ଭାବେ ପ୍ରଶାସନ ସଚେତନ କରାଇଥିଲା, କିନ୍ତୁ ଚଳିତ ଯେଉଁ ଆଜି ସକାଳୁ ବନ୍ୟା ଆସିଲା, ଲୋକମାନେ ଘରୁ ବାହାରିକି ଆସିଛନ୍ତି, ଯିବାବେଳେ ରାସ୍ତା ଉପରେ ପାଣି, କିନ୍ତୁ ପ୍ରଶାସନ ସେମାନଙ୍କୁ ସୂଚନା ଦେଇନାହିଁ ବୋଲି ସାଧାରଣ ଲୋକ ଅଭିଯୋଗ କରୁଛନ୍ତି, କ'ଣ କହିବେ ବାବଦରେ? ନା ନା, ପ୍ରଶାସନ ଆପଣଙ୍କ ସୂଚନା ଦେଇଥିଲେ, ଗଲା ଗତକାଲି ବି ଏଇଟା ସୂଚନା ଦେଇଥିଲେ, ତେଣୁ ହୁଏତ ସମସ୍ତଙ୍କ ପାଖକୁ ଖବର ପହଞ୍ଚି ପାରିନାହିଁ, କିନ୍ତୁ ସୂଚନା ଦିଆଯାଇଥିଲା। ଆଜି ବି ପ୍ରଶାସନ ସକାଳ ପାଖରୁ ଆସି ତଦାରଖ କରୁଛି, ପ୍ରଶାସନ ଗାଡ଼ି ବୁଲୁଛି ଏବଂ ସମସ୍ତ ଆୱେର୍ନେସ୍ କରାଯାଉଛି, ସମସ୍ତ ପ୍ରକାର ସହଯୋଗ ରହିଛି। ନିଶ୍ଚିତ ଭାବେ ପ୍ରଶାସନ ସଚେତନ କରାଇଛି, ସହଯୋଗ କରାଇଛି ଏବଂ ହୁଏତ ସମସ୍ତଙ୍କ ପାଖରେ ଯେଉଁ ପ୍ରଶାସନ ଦେଇଥିବା ମେସେଜ୍ଟି ପହଞ୍ଚି ପାରିନାହିଁ। ଆମେ ମଧ୍ୟ ଅନ୍ୟ ଜଣଙ୍କମାନେ ପ୍ରତିକ୍ରିୟା ନେବା ପାଇଁ ଚାହିଁବେ। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ଯେଉଁଭଳି ଭାବେ ଦେଖୁଛନ୍ତି ରାସ୍ତା ଉପରେ 3ରୁ 3 ଫୁଟରୁ ଅଧିକ ପାଣି, ତଥାପି ବିପଦ ସଙ୍କେତ ଉପରେ କିଛି ଲୋକ ମଧ୍ୟ ପାର ହେଉଛନ୍ତି, କ'ଣ କହିବେ ବାବଦରେ? ବର୍ତ୍ତମାନ ଯେଉଁ ପ୍ରକାର ପାଣି ଚାଲିଛି, ଚାଷୀମାନଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଛି। କାହିଁକି ନା, ବର୍ତ୍ତମାନ ରୁଆ ରୁଇକି ଆସିଲା ପରେ ସେ ପାଣିଟା ଯିବା ଫଳରେ ହେଇଛି କ'ଣ ନା, ସେ ଧାନ ଗଛ ଗୁଡ଼ିକ ଭାସି ଯାଇଛି, ତେଣୁ ଇଏ ହେଉଛି ବଡ଼ ସମସ୍ୟା। ତେଣୁ ଏ ଯେ ରାସ୍ତାଟା ହେଇଛି, ଏ ରାସ୍ତାଟିକୁ କି ପ୍ରକାର, ଏଇ ରାସ୍ତାରେ ମଧ୍ୟ 2 ଜଣ ଛୁଆ ଗତ ମାନେ ଅତୀତରେ ଭାସି ଯାଇକି ମୃତ୍ୟୁବରଣ କରିଛନ୍ତି, ତେଣୁ ଏହାର ପ୍ରତିକାର ପାଇଁ ସରକାର ଧ୍ୟାନ ଦେବା ଉଚିତ। ହଁ, ନିଶ୍ଚିତ ଭାବେ ସରକାର ଧ୍ୟାନ ଦେବା ଦରକାର। ଯଦି ଆମର କହିବା ପୂର୍ବରୁ ମଧ୍ୟ ଏହିସବୁ ରାସ୍ତାରେ ପାଣି ଉପରେ ଲୋକମାନେ ବିପଦ ସଙ୍କେତ ଅବସ୍ଥାରେ ପାରି ହେଉଥିଲେ ଏବଂ 2 ଜଣଙ୍କ ମଧ୍ୟ ମୃତ୍ୟୁ ଘଟୁଥିବା ସ୍ଥାନୀୟ ଲୋକ ଯାହା କହୁଛନ୍ତି। ଗୋଟେ କୁହାଯାଉଛି ଏସବୁ ଅଞ୍ଚଳ ତଳିଆ ଅଞ୍ଚଳ, ସେପଟ ଗାଁରୁ ଏପଟ ଗାଁକୁ ଯେଉଁ ଯିବା ଆସିବା ପାଇଁ ବାରମ୍ବାର ପ୍ରଶାସନ ପାଖରେ ଦାବି କରାଯାଉଛି ଯେ ଉଚ୍ଚ ରାସ୍ତାଟିଏ ନହେଲେ ପୋଲଟିଏ ନିର୍ମାଣ ପାଇଁ, ପ୍ରଶାସନ କାହିଁକି ଧ୍ୟାନ ଦେଉନି? କାହିଁକି ବାଲିଆପାଳର ଏସବୁ ଅଞ୍ଚଳ ପ୍ରତ୍ୟେକ ବର୍ଷ 2ରୁ 3 ଥର ବନ୍ୟାକୁ ସମ୍ମୁଖୀନ କରିଥାନ୍ତି, କ'ଣ କହିବେ ବାବଦରେ? ବିଗତ ଦିନରେ ପ୍ରଶାସନ ଏଗୁଡ଼ାକ ତତ୍ପର ଥିଲା ଏବଂ ଏଠି 3 କୋଟି ଟଙ୍କା ମଞ୍ଜୁର ହୋଇଥିଲା, କିନ୍ତୁ ଏଠାରେ ରାସ୍ତାର ଜାଗା ଛାଡ଼ିବାରେ ଯେହେତୁ ଲୋକମାନଙ୍କର ଅସୁବିଧା ଥିଲା, ସେହି ବାବଦରେ ଲାଷ୍ଟରେ ଏଠି ଚଟାଣ କରାଗଲା। କିନ୍ତୁ ପ୍ରଶାସନ ଏଠି 3 କୋଟି ଟଙ୍କା ମଞ୍ଜୁର କରିଥିଲେ, ଲୋକଙ୍କର ଜମି ଅଭାବରୁ ଏଠି କାର୍ଯ୍ୟ ହୋଇପାରିନଥିଲା। ବର୍ତ୍ତମାନ ଯେଉଁ ବାଲିଆପାଳ ବ୍ଲକ୍ରେ 7ଟି କି 5ଟି କୁମ୍ଭାରୀ ଅସ୍ତି, ଜାମକୁଣ୍ଡା, ବିଷ୍ଣୁପୁର, ବାଲିଆପାଳ ତଳିଆ ଅଞ୍ଚଳ, ମୋ ଘର ମଧ୍ୟ କୁମ୍ଭାରୀ ପଞ୍ଚାୟତର, ସେପଟେ ମଧ୍ୟ ଆମର ରାଇଡ଼ିଂ ଏବଂ ଝଲଝଲିଆ ଦେଇ ପାଣି ମଧ୍ୟ ବାହାରିଲାଣି। ଏଇଟା ତହସିଲଦାରକୁ ଆମେ ପଚାରିବାରୁ ସେ କହିଲେ ଡ୍ୟାମ୍ ପାଣି ଅଛି, କିନ୍ତୁ ପ୍ରଶାସନ ଏଠି ତ ତତ୍ପର ଅଛନ୍ତି, ପୋଲିସ ବାହିନୀ ମଧ୍ୟ ମହଜୁଦ ଅଛନ୍ତି, ଯେହେତୁ ବିଗତ ଦିନରେ ଏଠି 2 ଜଣ ମୃତ୍ୟୁବରଣ କରିଥିଲେ ସଜାଗ ଅଛନ୍ତି, ଏବଂ ଆମେ ମଧ୍ୟ ଯୋଗାଯୋଗ କରିଥିଲୁ ତହସିଲଦାର ସହିତ ଡ୍ୟାମ୍ ପାଣି ଅଧିକ ମାତ୍ରାରେ ଅଛି। ଆମେ ଡ୍ୟାମ୍ ପାଣି ପ୍ରବେଶ କରୁଛୁ ଏବଂ ପୂର୍ବରୁ ପ୍ରଶାସନ ଉଚ୍ଚ ରାସ୍ତା କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ସ୍ଥାନୀୟ, ଯେହେତୁ ସ୍ଥାନୀୟ ଲୋକମାନେ ଜାଗା ଦେଇନଥିଲେ, ସେଇପାଇଁ ନିଚ ରାସ୍ତା ଏବଂ ଚଟାଣ ରାସ୍ତାଟିଏ କରାଯାଇଛି। ତେବେ ଆମ ପାଖରେ ବର୍ତ୍ତମାନ ଯାହା ସୂଚନା ରହିଛି, ଯେଉଁ ଗାଲୁଡ଼ି ବ୍ୟାରେଜ୍ ଏବଂ ଚାଣ୍ଡେଲ ଡ୍ୟାମ୍ରୁ 3 ଫୁଟ କ୍ଷମା କରିବେ 3 ମିଟରରୁ ଅଧିକ ଗେଟ୍ ଛଡ଼ା ହେଇଥିଲା ବେଳେ ଗାଲୁଡ଼ି ବ୍ୟାରେଜ୍ରେ 2 ମିଟର ଲେଖାଏଁ 10ଟି ଗେଟ୍ ଛଡ଼ାଯାଇଛି, ଯାହାଫଳରେ 31 ତାରିଖରେ ଛଡ଼ା ହେଇଛି, ଅର୍ଥାତ୍ 72 ଘଣ୍ଟା ପରେ ଯେଉଁଭଳି ଭାବେ କୁହାଯିବ ଜାଳେଶ୍ୱର ରାଜଘାଟ ଠାରେ ପାଣି ପହଞ୍ଚିବ। ବର୍ତ୍ତମାନ ଯାହା ଆମ ପାଖରେ ଯାହା ସୂଚନା ରହିଛି, ଯାହା ଦିନ 11ଟା ସୁଦ୍ଧା ଯାହା ଆମ ପାଖରେ ଅପଡ଼େଟ୍ ରହିଛି, ଜଳସ୍ତର ସୁବର୍ଣ୍ଣରେଖା ରାଜଘାଟ ଠାରେ ଯଦି ଆମେ କହିବା ଜଳସ୍ତର ରହିଛି ବର୍ତ୍ତମାନ 10.48 ପଏଣ୍ଟରେ ରହିଛି ଜଳ,
तेरे आगक जो आम पाखे सूचना अच्छी दिन गोटे सुधा 11 मीटर छुईब बोली सर्वोच्च 11 मीटर छुईब बोली जहाँ आम पाखे सूचना रही तेज तलिया अंचल बर्तमान बन्यापा प्रवेश कर प्रशासन पेट्रोलिंग करुच्ची लोक मान सचेतन करा जो भाई भाव जदि अधिक बना कि जो सब अंचल लोक मैंने पाघेरे रही से प्रशासन जो उच्च स्थान को निजा स्थानीय जो बात्याशस्थल अच्छे से सब जगह को निजी प्रशासन आम स्थानीय तहसीलदार आमको सूचना देते बालेश्वर जिला जलेश्वर गोपबंधु साहू अर्गस न्यूज़।